ଆଉ ନାହିଁ ସେଟା ଖରାପ ଲାଗି ଲଗା ଲାଗି ଲାଗି ସେଟା ଇଏ କରିଦେଲେ ଆଉ ହଁ ଥାଉ ଲାଗିଲା ବାଣ ଫୁଟିଲା ତୁ ତାଙ୍କୁ ଦଉନୁ ସେଟା କାହାକୁ ଦଉନୁ ତୁ କାହାକୁ ଧରୁଛୁ ଯାହା ବାଣ ସିଏ ଧରୁ ଧରିବାର ନାହିଁ କାହିଁ ସେ ଇଚ୍ଛା କଲା କୁଆ ଗଲା ସିଏ ଏ ବୋଧ କାଟୁ ନାହିଁ କି ଏ ଶୁଣି କାଟୁ ନାହିଁ ପଛେ କାଟୁ ହଉ ଯେତିକି କଲା ଥାଉ ବାକି ସବୁ ଥାଉ ଆଉ ଲଗଉନ ଜଲ୍ଦି ଭଲରେ ଏଇଟା ସବୁ ଲଗେଇଦେ ହଉ କାଟି ହାତ ହାପି